ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହୋଇଗଲାଣି 5ଟା। ତ ମୁଁ ଟିକିଏ ଫ୍ରେଶ୍ ହୋଇକି ଏବେ ଆସିଗଲି ମୋର କିଚେନ୍କୁ, ଯାହାକି ବନେଇବା ପାଇଁ ବ୍ରେକ୍ଫାଷ୍ଟ। ତ ତା ପୂର୍ବରୁ ମୋ ପାଇଁ ଟିକିଏ ଚା' ବନେଇ ଦେଉଛି, କାହିଁକିନା ଯେହେତୁ 5ଟା ହୋଇଛି ତ ଭାବିଲି ଆଗ ଟିକିଏ ଚା' ବନେଇକି ପିଇଦେବା, ତା'ପରେ ବନେଇବା ଷ୍ଟାର୍ଟ କରିବା ଆଉ, କାହିଁକିନା ଆଜି ଜଲ୍ଦି ବାଜି କିଛି ବନେଇବାର ନଥିଲା। ହଜବେଣ୍ଡଙ୍କର ଡ୍ୟୁଟି ଆଜି ଥିଲା କି ଅଫ୍, ଆଉ ବାକି ଗୁନୁ ମାମାଙ୍କ ପାଇଁ ବେଶ ଟିଫିନ୍ ବନେଇବାର ଥିଲା। ତ ସେଥିପାଇଁ ମୁଁ ଟିକିଏ ମୋ ପାଇଁ ଚା' ବନେଇଦେଲି। ତ ଚା' ବନେଇ ସାରିଲା ପରେ ତା'ପରେ ନା ଫ୍ରେଣ୍ଡସ୍ ବନେଇବି କି ଗୁନୁ ମାମାଙ୍କ ପାଇଁ ଟିଫିନ୍, ଯେଉଁଟାକି ହେଲା କି ପରଟା ଭଜା, ଯାହାକି ଟିକିଏ ଅଧିକ ବନେଇଦେଲେ ହଜବେଣ୍ଡ ଆଉ ମୁଁ ବି ଟିଫିନ୍ ମାନେ କନୁ ହେବୁ। ତ ଏଠି ଚା' ହୋଇଗଲାଣି ଫ୍ରେଣ୍ଡସ୍ ରେଡ଼ି। ତ ଏଠି ବିଚାରିଲି ଚା'ଟାକୁ ପିଇ ନେଲି। ତ ଚା'ଟାକୁ ପିଇ ସାରିବା ପରେ ଏବେ ଆସିଗଲି କି ଗୁନୁ ମାମାଙ୍କ ପାଇଁ ଟିଫିନ୍ ବନେଇବା ପାଇଁ। ଟିଫିନ୍ ନେଇ ଫ୍ରେଣ୍ଡସ୍ ଆଳୁ ଚୁନ୍ ଚୁନ୍ ଭଜା, ଯେଉଁଟାକି ଅଧିକ ଟିକିଏ ପିଆଜ ପକେଇକି ଏଠୁ ବନେଇଛି। ଆଉ ତା ସହିତ ନା ଫ୍ରେଣ୍ଡସ୍ ଏଇଟା ହେଉଛି କି ପରଟା। ତ ଗୁନୁ ମାମାଙ୍କର ଆଜି ଥିଲା କି ମାମା ଆଜି ଟିକିଏ ନୂଆ ଡିଜାଇନ୍ର ଟିକିଏ ପରଟା ବନେଇବ, ମୁଁ କହିଲି ଠିକ୍ ଅଛି। ତ ସେଥିପାଇଁ ତ ଟିକିଏ ନୂଆ ଡିଜାଇନ୍ ତା ପାଇଁ ପରଟା ବନାଉଥିଲି। ତ ଫ୍ରେଣ୍ଡସ୍ ଏବେ ମୁଁ ଚାଲିଲି ଫଟାଫଟ ଗୁନୁ ମାମାଙ୍କ ପାଇଁ ଟିଫିନ୍ଟାକୁ ରେଡ଼ି କରି ନେଉଛି। ରେଡ଼ି କରିସାରିଲା ପରେ ଯାଇକି କଥା ହେବ ଆଉ। ଜଗନ୍ନାଥ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଲାଣି 11ଟା ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଜଷ୍ଟ ମୁଁ ଗାଧୋଇକି ଆସିଲି। ତ ଜଷ୍ଟ ଗାଧୋଇକି ଆସୁ ଆସୁ ମୁଁ କପଡ଼ା ସବୁ ବାହାରେ ଶୁଖେଇଥିଲି। ତ ବର୍ଷା ହେଲା ତ ଯାଇକି କପଡ଼ା ନେଇକି ଆସିଲା ବେଳକୁ ତ ଟିକେ ଗିଲା ହେଇଗଲି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ମୁଁ ଆଜି ଗୁନୁ ମାମାଙ୍କ ପାଇଁ ଟିଫିନ୍ ସବୁ ବନେଇଲି। ଆଉ ଗୁନୁ ମାମା ଯେହେତୁ ବର୍ଷା ହେଲା, ଗୁନୁ ମାମା ସ୍କୁଲ ଗଲେନି, ତାପରେ ମୌସୁମ ଚେଞ୍ଜ ହେଲା, ଟିକେ ଖରା ଆସିଲା, ମୁଁ କପଡ଼ା ସବୁ କିଛି ସଫା କରିଦେଲି ଆଉ ନେଇକି ଭାବିଲି କି ଶୁଖେଇଦେବି। ତ ନେଇକି ଶୁଖେଇକି ଆସିବାର ମାତ୍ର 5 ମିନିଟ୍ ହେଇଛି, ବର୍ଷା ପୁଣି ଜୋରସରେ ହୁଏ। ତ ଏବେ ବି ବର୍ଷା ବହୁତ ଜୋରସରେ ହିଁ ହଉଛି। ଆଉ ଏବେ ଦେଖିପାରୁଥିବେ ତମ ଟିଫିନ୍ ଅଛି ସେପଟ ରୁମ୍ରେ। ତ ଗୁନୁ ମାମା ଏଇଠି ଅଛନ୍ତି ଆଉ ହଜବେଣ୍ଡ ଏବେ ଯାଇଛନ୍ତି କି ଟିକେ ବାହାରକୁ, ଯେହେତୁ ନା ଫ୍ରେଣ୍ଡସ୍ ଆଜି ସଟର୍ଡେ, ତ ସେଥିଲାଗି ତ ମନ୍ଦିରରେ ଆଜି କିଛି ପ୍ରୋଗ୍ରାମ୍ ହେଉଛି, ତ ସେଥିଲାଗି ଡାକିଛନ୍ତି। ତ ହଜବେଣ୍ଡ ଏବେ ଯାଇଛନ୍ତି ହେରିକି ମନ୍ଦିରକୁ। ତ ଫ୍ରେଣ୍ଡସ୍ ଚାଲି, ମୋତେ ମର୍ଣ୍ଣିଂର ସବୁ କାମ ତ କମ୍ପ୍ଲିଟ୍ ଏବେ ଜଷ୍ଟ କରିସାରିଲି। ଆଉ ବହୁତ ସାରା କାମ ଥିଲା, କାହିଁକିନା କାଲି ନା ଫ୍ରେଣ୍ଡସ୍ ମାନେ ମର୍ଣ୍ଣିଂରୁ ମାନେ କାଲି ନାହିଁ ମାନେ ପରଦିନ ଇଭିନିଂରୁ ଲାଇଟ୍ ନଥିଲା, କାଲି ପୁରା ଗୋଟେ ଦିନ ପୁରା ବିଲକୁଲ ବସିଲାଣି। ତ କାଲି ଆସିଲା ରାତି 12ଟା ବେଳକୁ। ତ ମୋର ମାନେ ଲଞ୍ଚ ବନେଇଥିଲି, ତ ଡିନର ତ ମଗେଇକି ଖାଇଦେଇଥିଲୁ ଆଉ ବାକି ଲଞ୍ଚ ତ ବନେଇଥିଲି। ତ ଲଞ୍ଚର ବର୍ତ୍ତମାନ କା ସବୁ କିଛି ହିଁ ପଡ଼ିଥିଲା। ଆଜି ମର୍ଣ୍ଣିଂରୁ ଉଠିକି ଝାଡୁ ପୋଛା କପଡ଼ା କ୍ଲିନ୍, ତା ସହିତ ବହୁତ ସାରା ମାନେ ବର୍ତ୍ତମାନ ଥିଲା ତାକୁ ସବୁ କ୍ଲିନ୍, ତା ସହିତ ବ୍ରେକଫାଷ୍ଟ ବନେଇବା। ତ ଏମିତି ହେଇ ହଉ ପୁରା ଲେଟ୍ ହିଁ ହେଇଯାଇଛି। ତ ଠିକ୍ ଅଛି, କିଛି କଥା ନାହିଁ, ବେଶୀ ବି କିଛି ଲେଟ୍ ହେଇନି, 11ଟା ହେଇଛି। ତ ଗୁନୁ ମାମା ବି ତ ଆଜି ସ୍କୁଲ ଯାଇନାହାନ୍ତି, ତ କିଛି ନାହିଁ, ଟିକେ ଲେଟ୍ରେ ବି ଆମେ ସମସ୍ତେ ଝାଡ଼ରେ ତ ଯେହେତୁ ଲାଇଟ୍ ନଥିଲା, ବର୍ଷା ହଉଥିଲା, ଫିର୍ ବି ଟିକେ ଗରମ ଲାଗୁଥିଲା ଆଉ ଆକୁ ବହୁତ ହିଁ ଗରମ ଲାଗେ। ତ ବହୁତ ହଇରାଣ ଗଲା ରାତିରେ ଶୋଇବା ପାଇଁ। ତ ମାନେ କିସ୍ମତ ଭଲ ଅଛି, ଭଗବାନଙ୍କ କୃପାରୁ ଲାଇଟ୍ ଆସିଗଲା। ତ ତାପରେ ଶୋଇଲା 12:30 ପରେ ଆଉ। ତ ଏମିତି ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଯାହାକି ବନେଇବି ଲଞ୍ଚ। ତ ଲଞ୍ଚ ଆମ ପାଇଁ ତ ବନେଇବିନି, ତ ବାସ୍ ଗୁନୁ ମାମାଙ୍କ ପାଇଁ ବାସ୍ ବନେଇବି ଭାତ ଆଉ ଡାଲମା ଆଉ ପନିର ଅଛି, ତାକୁ ଫ୍ରାଏ କରିଦେବି, ବାସ୍ ଗୁନୁ ମାମା ଖାଇବେ। ଆମେ ବାକି ହଜବେଣ୍ଡଙ୍କର ମୋର ମନ୍ଦିରରେ ଖାଇବାର ଅଛି ଆଉ, ତ ସେଥିପାଇଁ ଖାଲି ଭାତ ଡାଲମା ବନେଇବି ଆଉ। ତ ମୁଁ ଛାଡ଼ିଲି ଆଉ ଟିକେ ରେଷ୍ଟ ନେବି କି ମାନେ ଡାଲମାଟା ବସେଇବି, ତ ଟିକେ ରେଷ୍ଟ ନେଇକି ତାପରେ ବସେଇବି ଆଉ। ତାପରେ ତ ଡାଲମାଟା ଖାଲି ତ ବନେଇବାର ଅଛି, କାହିଁକିନା ଭାତରେ ଯେହେତୁ ବସେଇ ଦେଇକି ଆସିଲେଣି ଆଉ ଡାଲମାଟା ତ ଲେଟ୍ ହେଲେ ଚଳିବ, ଟିକେ ଲେଟ୍ ରେଷ୍ଟ ନେଇଯିବି ତାପରେ ବନେଇବି ଆଉ। ଆଉ ଗୁନୁ ମାମାକୁ ଦେଖିପାରୁଥିବେ, ଏଇଠି ଗୋଟେ ଗୁନୁ ମାମା ପାଇଁ ଆଜି ସ୍କୁଲ ଯାଇନା, କେତେ ଖୁସି କି କେତେ ଦୁଃଖୀ? ଦୁଃଖୀ କଣ ପାଇଁ ଦୁଃଖୀ ହେଲ? ସ୍କୁଲ ଯାଇନ ବୋଲି? ଆଚ୍ଛା,
ଠିକ ଅଛି। କାଲି ତ କାଲି ତ ଯିବନି, କାଲି ତ ସନ୍ଡେ, ମଣ୍ଡେରେ ଯିବ। ଫ୍ରେଣ୍ଡସ୍ ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେଇଯାଏ, ତାପରେ ଦେଖା ହବ। ତ ଫାଇନାଲ ଫ୍ରେଣ୍ଡସ୍, ଏବେ ଟିକେ ରେଷ୍ଟ ନେଲା ପରେ ମୁଁ ଆସି ଯାଇଥିଲି ସେ ନେଲ୍ ପେଣ୍ଟ ଲଗେଇବା ପାଇଁ, କାହିଁକି ନା ବହୁତ ଦିନ ହେଲା ଲଗେଇ ନଥିଲି। ତ ମୁଁ ଯେତେବେଳେ ମାମା କହିଲେ ଠିକ ଅଛି, ମୁଁ ଲଗେଇ ସାରିକି ଏବେ ମାମାଙ୍କୁ ଟିକେ ଲଗେଇ ଦେଉଛି। ତାପରେ ନା ଫ୍ରେଣ୍ଡସ୍, ଲଗେଇ ସାରିକି ଏବେ ମୁଁ ଆସିଗଲି, ଯାଇକି କପଡ଼ା ସବୁ କ୍ଲିନ୍ କରିଥିଲି। ଆଉ ବର୍ଷା ଲାଗି ତ ଟିକେ ହାଲକା ହୁଲକା ଗିଲା ହେଇଗଲା, ତାକୁ ସବୁ ଏବେ ରୁମ୍ରେ ହିଁ ହିଁ ଏମିତି ହିଁ ଶୁଖେଇ ନେବି, କାହିଁକିନା ଯେହେତୁ ବର୍ଷା ଏବେ କଣ୍ଟିନ୍ୟୁ ଲାଗିକି ଅଛି, ତ ସେଥିଲାଗି ଭାବିଲି କି ନାହିଁ ଏମିତି ହିଁ ରୁମ୍ରେ ପକେଇକି ଫ୍ୟାନ୍ ଲଗେଇଦେବି, ଶୁଖିଯିବ। ତ ମୁଁ ଚାଲିଲି ଫଟାଫଟ ସବୁ କପଡ଼ାକୁ ଶୁଖେଇନି। ଶୁଖେଇ ସାରିଲା ପରେ ବି ଅଛି ବି ଲଞ୍ଚ ବନେଇବା ପାଇଁ, ଲଞ୍ଚ ତ ବେଶୀ କିଛି ନାହିଁ, ଭାତଟା ହେଇଯାଇଛି, ବାସ୍ ଡାଲମାଟା ବାସ୍ ବନେଇବି, ଆଉ ବେଶୀ କିଛି ନାହିଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କପଡ଼ାକୁ ଶୁଖେଇଦେଲି, ଶୁଖେଇ ଦେଇକି ଆସିଗଲି ଏବେ ଡାଲମା ବନେଇବା ପାଇଁ। ତ ସେଥିପାଇଁ ନା ମୁଁ ପ୍ରଥମେ ଏଠି ଆଗ ମୁଗ ଯାଇକୁ ଫ୍ରାଏ କରି ନେଉଛି, ତାପରେ ସବ୍ଜି ବି କାଟିବି, ତାପରେ ଫଟାଫଟ ବନେଇଦେବି ଆଉ। ଫ୍ରେଣ୍ଡସ୍, ଏବେ ଡାଲମାଟାକୁ ବସେଇ ନେଲି, ତାପରେ ପନିରକୁ କାଟିକି ରଖିଦେଲି। ତ ତାକୁ ଟିକେ ଏବେ ଅଳ୍ପ ଟିକେ ଲୁଣ, ତା ସହିତ ହଳଦୀ ପାଉଡ଼ର, ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ଆଉ କସ୍ତୁରି ମେଥି, ଆଉ ତା ସହିତ ଟିକେ ବ୍ଲାକ୍ ପେପର୍, ତ ଏମିତି ମସଲା ପାଉଡ଼ର ମିଶେଇକି ତାକୁ ଫ୍ରାଏ କରିବି ଆଉ। ତ ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଇବନି ମାମା ପାଇଁ, ଆଉ ଆରାମସେ ଭାତ ଖାଇଥାଏ। ତ ସେଥିପାଇଁ ଏବେ ଡାଲମାରେ ସିଝିକି ରେଡ଼ି ହେଇଗଲା, ଆଉ ମମିଟାକୁ ଏବେ ଏଠି ଫ୍ରାଏ କରୁଛି, ଯାହାକି ଗୁନୁ ମାମାଙ୍କ ପାଇଁ। ଆଉ ଗୁନୁ ମାମାଙ୍କୁ ଏବେ ଜଷ୍ଟ ତାଙ୍କୁ ଗାଧୁଆ ପଠାଇଥିଲି, ତ ଗୁନୁ ମାମା ଗାଧୁଆକୁ ଯାଇଥିଲେ, ତ ଗାଧୋଇକି ଆସିଲି। ସେ ଏବେ ଏଠି ମୋବାଇଲ୍ ଦେଖୁଛନ୍ତି, ଆଉ ଡ୍ରେସ୍ ତ ପିନ୍ଧି ସାରିଲେଣି, ବାକି ତାଙ୍କର ମାନେ ହେୟାର୍ ଷ୍ଟାଇଲ୍ ବାକି କରିବାର ଅଛି। ତାଙ୍କ ପନିରଟାକୁ ଫ୍ରାଏ କରିଦେବି, ତା ଡାଲମାରେ ତଡ଼କାଟା ଦେଇଦେବି, ତାପରେ ଆସିକି ଗୁନୁ ମାମାଙ୍କୁ ରେଡ଼ି କରେଇବି ଆଉ, ତାପରେ ଗୁନୁ ମାମାଙ୍କୁ ଲଞ୍ଚ କରେଇବି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ମନ୍ଦିରକୁ ଯାଇଥିଲୁ, ଯେହେତୁ ମନ୍ଦିରରେ ଆଜି ପ୍ରସାଦ ଥିଲା ତ ଖାଇକି ଆସିଲୁ। ତ ଏଇଠି ଗୋଟେ ପ୍ଲାନିଂ ଥିଲା କି ଆଜି ଆମେ ମାର୍କେଟ୍ ଯିବା ପାଇଁ, ଯେଉଁକି ଭାଉଜ ଆଉ ମୁଁ ମିଶିକି ପ୍ଲାନିଂ କରିଥିଲେ, ଏବେ ଆସି ଯାଇଛୁ ମାର୍କେଟିଂ କରିବା ପାଇଁ। ତା ସହିତ ଗୁନୁ ମାମାଙ୍କର ଅଛି ଆଗକୁ ବାର୍ଥଡେ ଆସୁଛି, ତ ତା ପାଇଁ ବି କିଛି ଡ୍ରେସ୍ ଦେଖିବାର ଥିଲା, ଆଉ ହଜବେଣ୍ଡଙ୍କ ପାଇଁ ଏମିତି ସବୁ ଦେଖାଦେଖି ଏମିତି ଚାଲିଥିଲା। ତ ଏଠି ତ ବେଶୀ କିଛି ଭିଡ଼ିଓ ହିଁ ବନେଇବା ପାଇଁ ମନେ କରିଥିଲି, ତ ମୁଁ ଯେତିକି ପାଇଛି ମୁଁ ବନେଇଛି, ଏଇ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ତ ଯେଉଁ ଦୋକାନରେ ହିଁ ଆଲାଉ ଥିଲା, ତ ସେଇ ଦୋକାନରେ ଅଳ୍ପ ଟିକେ ଟିକେ ହିଁ ବନେଇ ଦେଇଛି, ଯାହା ବି ଆଲାଉ ନାହିଁ ତ ବନେଇନି। ବାକି ମୁଁ ଘରକୁ ଗଲେ କ'ଣ ନେଇକି ଗଲି ସେସବୁ ବି ଆପଣମାନଙ୍କୁ ସେୟାର କରିନେବି, ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଚାଲିଲି, ଆପଣମାନେ ଦେଖନ୍ତୁ, ତା ସହିତ ମୁଁ ବି ହଜବେଣ୍ଡଙ୍କ ପାଇଁ କିଛି ଡ୍ରେସ୍ ଦେଖାଉଛି ଏବେ ଏଠି। ଫାଇନାଲି ଫ୍ରେଣ୍ଡସ୍, ଏବେ ନା ସପିଂ ସବୁ କମ୍ପ୍ଲିଟ୍ କରିସାରିକି ଏବେ ଆସିଗଲୁ କି ନା ଫ୍ରେଣ୍ଡସ୍ ଗୋଟେ ରେଷ୍ଟୁରାଣ୍ଟ, ଯାହାକି ମାନେ କିଛି ସ୍ନାକ୍ସ ହେରା ଖାଇବା ପାଇଁ, କାହିଁକିନା ଯେହେତୁ ବହୁତ ସମୟ ହୋଇଗଲାଣି, ଆଉ ମାନେ ଛୋଟ ପିଲାଙ୍କୁ ଟିକେ ଭୋକ ହେଲାଣି, ଆଉ ବହୁତ ଥର ମାଆ କହିଲାଣି ମାମା ଆଉ ଖାଇବା ଖାଇବା ପାଇଁ, ତ ସେଥିଲାଗି ଏବେ ଆସିଯାଇଛୁ। ତ ଏଇଠି ତାଙ୍କ ପାଇଁ ଅର୍ଡ଼ର ହେଉଛି, ଯେଉଁଟାକି ଫ୍ରେଞ୍ଚ ଫ୍ରାଇସ୍, ତା ସହିତ ଆମ ପାଇଁ ଥିଲା କୋଲ୍ଡ କଫି, ଆଉ ତା ସହିତ ମଞ୍ଚୁରିଆନ୍, ତ ଏମିତି କିଛି ଅର୍ଡ଼ର ହେଇଥିଲା। ଆଉ ଯେଉଁଟାକି ମାନେ ଛୋଟ ଯେହେତୁ ଅଛନ୍ତି ମାନେ ଫ୍ରେଞ୍ଚ ଫ୍ରାଇସ୍କୁ ବେଶୀ ମାନେ ଭଲ ପାଉଛନ୍ତି, ତାଙ୍କ ପାଇଁ ହିଁ ଖାସ କରି ଅର୍ଡ଼ର କରାହେଇଥିଲା।
ତ ଏମିତି ରେଷ୍ଟୁରାଣ୍ଟଟା ଦେଖି ମୋତେ ବହୁତ ଚିନ୍ତା ଥିଲା ଆଉ ତା ସହିତ ଫଟୋ ଉଠେଇବା ପାଇଁ ବି ବହୁତ ଷ୍ଟ୍ରେସ୍ ଥିଲା ଯେକି ଫାଇନାଲି ଫ୍ରେଣ୍ଡସ୍ ଆମେ ଏବେ ମାର୍କେଟରୁ ଆସିଲୁ ହେରି ଆଉ ଆସିକି ଟିକେ ରେଷ୍ଟ ନେଇଗଲେ ଆଉ ଗୁଲୁ ମାମାଙ୍କ ଟିକେ ଭଲ ହେଉନଥିଲା ତ ତାଙ୍କର ମୋର ଟିକେ ଖେଳିଲା ପରେ ଏବେ ତାଙ୍କୁ ଟିକେ କମ୍ଫର୍ଟେବୁଲ ଲାଗିଲା ତ ଏବେ ମୁଁ ଆସିଗଲି ଆଉ ଗୁଲୁ ମାମାଙ୍କର ପାର୍ଟିରେ କ'ଣ କ'ଣ ବାର୍ଥଡେ ପାଇଁ ତ ଗୁଲୁ ମାମାଙ୍କ ବାର୍ଥଡେ ପାଇଁ କ'ଣ କ'ଣ ମୁଁ ଡ୍ରେସ୍ ଆଣିଲି ତ ସେଇଟା ଆପଣମାନଙ୍କୁ ଏବେ ଦେଖାଉଛି ଆଉ ତ ଆପଣମାନେ ଗୁଲୁ ମାମା ନେଇକି ଆସ ତମ ବାର୍ଥଡେ ଡ୍ରେସ୍ ତ ଫାଇନାଲ ଫ୍ରେଣ୍ଡସ୍ ଯେହେତୁ ବର୍ଷା ହେଉଛି କପଡ଼ା ଭିତରେ ସବୁ ଏଇଠି ଶୁଖେଇଛି ତ ଏଇଟାକୁ ଟିକେ ଇଗ୍ନୋର କରିଦେବେ ଆଉ କ'ଣ ନେଇକି ଆସିଲି ବାର୍ଥଡେ ପାଇଁ ତ ମୁଁ ଆପଣଙ୍କୁ ଦେଖେଇ ନେଉଛି ତ ପ୍ରଥମେ ଦେଖାଉଛି କି ବାର୍ଥଡେ ଏଇଟା ଗୋଟେ ହେଲା କି ମାର୍କ୍ସର କି ସାଣ୍ଡେଲ ଯେଉଁଟାକି ଗୁନୁ ମାମାଙ୍କର ଡ୍ରେସ୍କୁ ମ୍ୟାଚ୍ କରିକି ନେଇକି ଆସିଛି ତ ଦେଖାଉଛି ଏଇଟା ଗୁନୁ ମାମାଙ୍କର ବାର୍ଥଡେ ଡ୍ରେସ୍ ଟିକେ ଭଲ ଲାଗିଲା ତ ଏଇଟା ଗୋଟେ ନେଇକି ଆସିଲି ତ ଏଇଟା ଗୋଟେ ଏଇଟା କଣ ଦୁଇ ଥର ବାଧ୍ୟ ହବ ନାଇଁ ଆଉ ଏଇଟା ହେଲା କି ଗୁନୁ ମାମାଙ୍କର ଯେହେତୁ ସ୍କୁଲ ସେ ପିନ୍ଧିକି ଯାଉଛି ହ୍ୱାଇଟ୍ କଲର ମାନେ ତା ପାଇଁ ବାନିୟନ ଦରକାର ଥିଲା ସବୁ ଏଇଟା ଏଥର ହ୍ୱାଇଟ୍ କଲର ବାନିୟନ ଦୁଇଟା ନେଇ ଆସିଲି ତ ଏଇଟା ହେଲା ଗୁନୁ ମାମାଙ୍କର ବାର୍ଥଡେ ଡ୍ରେସ୍ ଆଉ ବାକି ଗୁନୁ ମାମା ନେଇକି ଆସନ୍ତି ତାଙ୍କ ପାଇଁ ଗୋଟେ ସୁନ୍ଦର ସା ପର୍ସ ମାନେ ଏଇଟା ଟିକେ ଲାଇଟ୍ ଗ୍ରୀନ୍ ଆସୁଛି ଯୋଉଟା କି ବାର୍ଥଡେ ପାଇଁ ତ ସାଣ୍ଡେଲ ଏଇଟା ପର୍ସ ତା ସହିତ ମ୍ୟାଚ୍ ହଁ ଏଇଟା ହେଲା ଗୁନୁ ମାମାଙ୍କର ଆଉ ନେକ୍ସଟ ଏଇଟା ହେଲା ମୋ ପାଇଁ ଗୋଟେ ମୁଁ ନେଇକି ଆସିଲି ମୋର ସବୁ ସାଣ୍ଡେଲ ଗୁଡାକ ମାନେ ହିଲ୍ ଟାଇପ୍ର ହେଇଯାଇଥିଲା ତ ମୋର ଗୋଟେ ଫ୍ଲାଟ୍ ଟାଇପ୍ର ଦରକାର ଥିଲା ତ ସେଥିଲାଗି ମୋ ପାଇଁ ମୁଁ ଏଇଟା ନେଇକି ଆସିଲି ଏଇଟା ହଉଛି ଗୁନୁ ମାମାଙ୍କର ଆପଲ ନିଅ ତମ ଆପଲ ଆଉ ଏଇଟା ଗୋଟେ ନ୍ୟୁଜିଲାଣ୍ଡର ଆପଲ ଯୋଉଟା କି ଏଇଟା ହଜବେଣ୍ଡଙ୍କ ପାଇଁ ତ ନେଇକି ଆସ ଟି ସାର୍ଟ ଦୁଇଟା ତମର ଦେଖଉଛି ଦେଖିକି ଆରାମସେ ମାମା ଛୋଟ ଛୋଟ ପୁରା ନା ତ ଏଇଟା ଗୋଟେ ମେରୁନ କଲର ଦୁଇଟା ଟି ସାର୍ଟ ହଜବେଣ୍ଡଙ୍କ ପାଇଁ ମୁଁ ପଛରେ ରଖିନେବି ଆଉ ତା ସହିତ ଏଇଟା ଗୋଟେ ଟି ସାର୍ଟ ଯୋଉଟା କି ମୁଁ ଆଣିଛି ମୋ ପାଇଁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଏତିକି ଜିନିଷ
ଯୋଉଟା କି ଆଉ ବାକି ମୁଁ ଠାକୁରଙ୍କ ପାଇଁ ନେଇକି ଆସିଛି କି କାଲି ଯେହେତୁ ଅଛି ରଥଯାତ୍ରା ତ ସେଥିଲାଗି ଠାକୁରଙ୍କ ପାଇଁ ନେଇକି ଆସିଛି ତାଙ୍କର ଡ୍ରେସ୍ ଯୋଉଟା କି ମୁଁ କାଲି ପିନ୍ଧେଇବି ଯୋଉଟା ମୁଁ ଆପଣମାନଙ୍କୁ କାଲି ହିଁ ଦେଖେଇବି ଠାକୁରଙ୍କର ସେପଟ ଦେଖିବ ଗୋଟେ ଛୋଟ ପଲିଥିନ ଥୁଆ ହେଇଛି ସେପଟ ରୁମ୍ ରେ ସେଇଟା ଠାକୁରଙ୍କ ଜଗନ୍ନାଥ ବଳଭଦ୍ର ସୁପଥା ତିନି ଜଣଙ୍କ ପାଇଁ କାଲି ଯେତେ ରଥଯାତ୍ରା ଅଛି ତାଙ୍କୁ ପିନ୍ଧେଇବା ପାଇଁ ତ ଛୋଟ ଆମ ଠାକୁର ବେଶୀ ବଡ ନୁହଁ ନା ଏତିକି ଜିନିଷ ଯାହା ବି ନେଇକି ଆସିଲେ ଆପଣମାନଙ୍କୁ ତ ଦେଖେଇଦେଲି ଆଉ କୋଉଟା କଣ ଘର ଠାକୁରଙ୍କ ପାଇଁ ତ ଗୁଣ୍ଡୁ ମାମାଙ୍କ ଡ୍ରେସ୍ କେମିତି ଲାଗିଲା ତ ନିହାତି କମେଣ୍ଟ ସେକ୍ସନରେ ନ୍ୟୁଜିଲାଣ୍ଡ ଆପଲ କେମିତି ଲାଗିଲା ତ ଏଇଟା ହଉଛି ନ୍ୟୁଜିଲାଣ୍ଡ ଆପଲ ତ ଦେଖିପାରୁଛ କେତେ ଛୋଟ ଛୋଟ ବାକି ସାରା ଆପଲ ବଡ ବଡ ଏଇଠି ଏଣ୍ଡ କରୁନଉଛି ବାଏ ବାଏ ଜୟ ଜଗନ୍ନାଥ ପୁଣି ଦେଖା ହେବା ନେକ୍ସଟ ଭିଡିଓରେ।